କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଛନ୍ତି ଓଡ଼ିଶା ରଣଜି ଦଳର ପୂର୍ବତନ ଅଧିନାୟକ ନଟରାଜ ବେହେରା। ଗତ 17 ବର୍ଷ ଧରି ଓଡ଼ିଶା ପାଇଁ ଖେଳି ଆସିଥିବା ନଟରାଜ 2017 ପରଠାରୁ ଫିଟନେସ୍ କାରଣରୁ ଭଲ ପ୍ରଦର୍ଶନ କରିପାରୁ ନଥିଲେ, ଏଣୁ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଲକ୍ଷ୍ୟରେ କ୍ରିକେଟରୁ ଅବସର ନେଉଥିବା ଘୋଷଣା କରିଛନ୍ତି। ଏନେଇ ଓସିଏ ସମ୍ପାଦକଙ୍କୁ ଚିଠି ଲେଖି ଜଣାଇଛନ୍ତି ନଟରାଜ। ଅବସର ନେବା ପରେ ରାଜ୍ୟର ପ୍ରତିଭାବାନ କନିଷ୍ଠ କ୍ରିକେଟରମାନଙ୍କୁ ତାଲିମ ଦେବା ଜାରି ରଖିବେ ବୋଲି ସେ କହିଛନ୍ତି। ଓସିଏ କନିଷ୍ଠ କ୍ରିକେଟରମାନଙ୍କୁ ତାଲିମ ଦେବାକୁ ଦାୟିତ୍ୱ ଦେଲେ ସେ ଏହାକୁ ଗ୍ରହଣ କରିବେ ବୋଲି କହିଛନ୍ତି। ନୂତନ ରଣଜୀ ଖେଳାଳି ଏବଂ ଅଧିନାୟକ ନଟରାଜ ବେହେରା ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ଆଜି ହଠାତ୍ କ୍ରିକେଟରୁ ଅବସର ଗ୍ରହଣ କରିବା ପଛରେ କାରଣ କ'ଣ ରହିଛି? 2017ରେ ମୁଁ ଭଲ ପରଫର୍ମାନ୍ସ ନକରିଥିବାରୁ ମୁଁ ବହୁତ ଆଘାତ ହେଇଥିଲି, ଆଉ କାହିଁକିନା ମୁଁ କ୍ରିକେଟକୁ ବହୁତ ଭଲ ପାଏ ଏବଂ କ୍ରିକେଟରେ ଚାହେଁ କି ଯେକୌଣସି କ୍ରିକେଟ ବି ଖେଳେ ରେସପେକ୍ଟ ଅର୍ନ କରିବା ପାଇଁ। ତ ସେତିକି ମୁଁ ରେସପେକ୍ଟ ଅର୍ନ କରିପାରିନଥିଲି 2017ରେ, ଗୋଟେ ବି ସେଞ୍ଚୁରି ହେଇନଥିଲା। ତ ବହୁତ ଡିସାପଏଣ୍ଟେଡ଼ ଥିଲି, କିଛି ଧରି ମୁଁ ଚିନ୍ତା ବି କରିଥିଲି ଏବଂ କ୍ରିକେଟରେ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ମୋ ଫିଟନେସ୍ ବି ସେତେ ସାଥ ଦେଉନଥିଲା। ତ ମୁଁ ଚିନ୍ତା କରିଥିଲି, ଆଉ ନିଶ୍ଚିତ ମୋତେ ଲାଗିଲା ଏଇ ସମୟଟା ବେଷ୍ଟ ହେବ, କାହିଁକିନା ଓଡ଼ିଶା କ୍ରିକେଟ ଆସୋସିଏସନ୍ ବହୁତ କିଛି ଭଲ କରିବାକୁ ଯାଉଛନ୍ତି, ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ସେକ୍ରେଟେରୀ ଅଛନ୍ତି। ତ ମୁଁ ଚାହିଁବି କି ଯେମିତି ଓଡ଼ିଶାକୁ ସେ ଆଗକୁ ବଢ଼ାନ୍ତୁ, ୟଙ୍ଗ କ୍ରିକେଟର୍ସମାନଙ୍କୁ ସେ ଅପରଚ୍ୟୁନିଟି ଦିଅନ୍ତୁ, ଯେଉଁମାନେ ଇଣ୍ଡିଆ ଖେଳି ତାଙ୍କ ନେତୃତ୍ୱରେ ଓଡ଼ିଶା କ୍ରିକେଟ ଆସୋସିଏସନ୍କୁ ବହୁତ ଆଗକୁ ନେଇକି ଯିବେ। ମୁଁ କ୍ରିକେଟକୁ ବହୁତ ଭଲ ପାଏ ଆଉ ଚାହିଁବି କ୍ରିକେଟ ସହିତ ଯୋଡ଼ି ହେଇକି ରହିବା ପାଇଁ। ବହୁତ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି, ବହୁତ ଭଲ ଭଲ ପ୍ଲେୟାରଙ୍କ ସହିତ ବି ମୁଁ ଡ୍ରେସିଂ ରୁମ୍ ସେୟାର କରିଛି, ଯେମିତି ହେଲେ ଦେବାଶିଷ ମହାନ୍ତି ତାଙ୍କ କ୍ୟାପ୍ଟେନ୍ସିପ୍ରେ ମୁଁ ଖେଳିଛି, ଏସ୍ଏସ୍ ଦାସ ହୁଅନ୍ତୁ, ସୌରଭ ଗାଙ୍ଗୁଲି ସହିତ ମୁଁ ନାଇଟ୍ ରାଇଡ଼ରରେ ଥିଲାବେଳେ ତାଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିଛି, ଜନ୍ ବୁକାନନ୍ ମଧ୍ୟ। ତ ବହୁତ କିଛି ଏକ୍ସପିରିଏନ୍ସ, ବହୁତ ଭଳିଆ ପ୍ରାକ୍ଟିସ୍ ସେସନ୍ ତାଙ୍କ ସହିତ ମୁଁ ସ୍ପେଣ୍ଡ କରିଛି, କେଉଁ ଭଳିଆ ଇମ୍ପ୍ରୁଭମେଣ୍ଟ ହେବ କ୍ରିକେଟ ବ୍ୟାଟିଂ ଏବଂ ବୋଲିଂକୁ ନେଇ, ଫିଲ୍ଡିଂକୁ ନେଇ। ତ ତାଙ୍କ ସହିତ ମୁଁ ବହୁତ ଏକ୍ସପିରିଏନ୍ସ ଗେନ୍ କରିଛି। ତ ଅବିୟସ୍ଲି ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ୍ ହାତ ବଢ଼ାଏ ଯଦି ମୋ ପ୍ରତି, ତ ମୁଁ ନିଶ୍ଚୟ ଦେଖିବି ଯେମିତି ଓଡ଼ିଶା କ୍ରିକେଟ ଆଗକୁ ଭଲ କରୁ, ଆଉ ଚେଷ୍ଟା କରିବି ତାଙ୍କ ସହିତ ମିଶି, ତାଙ୍କର ଯେଉଁ ଭିଜନଟା ଅଛି ଯଦି ମୋତେ ଦେଖିବେ, ମୋତେ କୌଣସି ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ତାକୁ ଗ୍ରହଣ କରି ତାଙ୍କୁ ଆଗ ସେ ତାଙ୍କୁ ନେଇକି ଯିବି। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ରଣଜୀ ଅଧିନାୟକ ନଟରାଜ ବେହେରା, ଏବଂ ତାଙ୍କ ସହିତ ଆମେ ଆଲୋଚନା କରି ଆମେ ଜାଣିପାରିଲେ ଯେ ତାଙ୍କର ଅବସର ଗ୍ରହଣ ପରେ ଆଗାମୀ ଦିନରେ ସେ କ'ଣ ସବୁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଏବଂ କ୍ରିକେଟ ଆସୋସିଏସନ୍ ସହିତ ସେ ଆଲୋଚନା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କିନ୍ତୁ କ୍ରିକେଟ ଆସୋସିଏସନ୍ ଯଦି ତାଙ୍କ ସହିତ ଆଲୋଚନା କରେ ସେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।